ତା ପାଇଁ ଅଛି ସେ କ'ଣ ଆଉ ଖଟି ପାରୁଛି ତାକୁ ଏମିତି ଗଦ ଦେବି ସକାଳୁ ହବ। ଆସ ବଛ ପାଖକୁ କିଛି ଟେନସନ୍ କରୁନ ଆସ। ମୋ ଭାଇ ଥିଲେ କେନ୍ଦ୍ରାପଡ଼ାରେ ସିମିଡ଼ି ଗାଈରୁ କ୍ଷୀର କାଢୁଥିଲି ଏବେ ମୁଁ କାଢୁଛି ଦେହ ଭିତରୁ ଗଦ। ପାଖକୁ ଆସ ଜମାରୁ ଭୟ କରନି ଆସ। ଭାବନି ନିଅ ମନ ଉପଭୋଗ କରି ପାଟିରେ ଗଳାଗଳ କରି ମାରିଦିଅ। ତୋର ଅଭ୍ୟାସ ଅଛି ବର୍ଷ ସାରା କୁଲି କୁଲି ନଉଛି ମୁଁ ଘରକୁ ଗଲେ ତାଙ୍କୁ 2500 ଟଙ୍କା ଦିଅ ସେ ଗାଡ଼ି ଭଡ଼ା କରି ବୃନ୍ଦାବନ ଯିବେ। 25,000 ଟଙ୍କା ଆଚ୍ଛା ମୁଁ ନେବାର ନାହିଁ କି 25,000 ଦେବାର ନାହିଁ ତୁ ନିଜେ ଯାହା କରିବାର ଅଛି କର। ହଁ କରିବି ତ ତମେ ବୁଲ ଆମେ କରିବୁ ବୁଲ ବୁଲିଛ ମନ ଉପଭୋଗ କରି ବୁଲିଛ ମୁଁ କରିବି ବୁଲିଛ ଖେଳ କରିବି। ବଛ ହେଇଗଲା କାମ ସରିଗଲା କାମ। ବଛ ଯୋଉ 25 ଟଙ୍କା ତମେ ଦବ ଆମର କାର୍ଡରେ ওই ହୁଦୁଲୁ ଆରମ୍ଭ ହେଇଗଲାଣି। ସେଇ ବର୍ତ୍ତମାନ 25 ଟଙ୍କାରେ କରିବୁ ଆମେ ନିରା ତମେ କରିବ କିରା ଖାଇଯିବ ବାଳ ତାକୁ ଭଲେଇକିରି ଖୁଆଇଦେବ ବଛ ଭଲେଇକିରି ତାକୁ ବଛ ବୁଝେଇଦେବ ବଛ ରାତିରେ ହିଁ ତାକୁ ଦବ ଖାଇବାକୁ ମନ ଉପଭୋଗ କରି ବଛ ଖାଇବ। ଏଥର ବଛ ଆସୁଛି ଭଲେଇକିରି 2 ଟଙ୍କା ରାତିରେ ଖଟିବ ଆସୁଛି ବଛ। ଏ ଅଭ୍ୟାସ ଅଛି ତୁ ଖା ଖାଇବ ମୁଁ ଖାଇବି ତମେ ଆଗ ଖାଉନ। ତୁ ଖା ତୋର ଅଭ୍ୟାସ ଅଛି ଆଇଲା ଦିନ ଖାଇସାରିଛୁ ଏଟା ଥରେ ଖାଇବୁ ଖାଇବୁ ଭଲ ସାରା ଖାଉଛି ଅଠରା କଦଳୀ ଥରେ ଥରେ ଖାଉଛି ଏ ଅଭ୍ୟାସ